ଅଙ୍ଗଦାନ କରି ଅନେକ ଲୋକ ମହତ କାମ କରୁଛନ୍ତି। ଅଙ୍ଗଦାନକୁ ନେଇ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ମୁଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଅଛି ଆଉ କ୍ୟାପିଟାଲ ହସ୍ପିଟାଲ ଆସି ପହଞ୍ଚିଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ। ମୁଁ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ପିଙ୍କି ପ୍ରଧାନ ମ୍ୟାଡ଼ାମ ଅଛନ୍ତି ଏବଂ ଯେହେତୁ ତାଙ୍କର ଆଜି ବଡି ଡୋନେଟ୍ କରିବା ପାଇଁ ଆସିଛନ୍ତି ଏବଂ ତା ସହିତ ବ୍ଲଡ଼ ଡୋନେସନ୍ କରୁଛନ୍ତି। ମ୍ୟାଡ଼ାମ ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବି, ଗୋଟେ ବହୁତ ମହାନ କାମ କରୁଛନ୍ତି ଆପଣ। କାରଣ କ'ଣ, କାହିଁକି ଆପଣ ଆଜି କ୍ୟାପିଟାଲ ହସ୍ପିଟାଲ ଆସିଛନ୍ତି? शुभेच्छा पाई बहुत बहुत धन्यवाद। आज देखते मोर 15th मैरिज एनिवर्सरी, मो हस्बैंड आमिर अच्छा तेणु आमुक सुजोग मिले एकाठी कौन से होली दिवाली है कि एनिवर्सरी मनवाई आज गोटे अपूर्व सुजोग से छुट्टी में आसी तेणु समय मैच कर गला। तेणु आम भाविल जदि आज दिन को मेमोरेबल करवा तो एमती किसी कम कर निज मन भी खुशी हम एवं अन्य मान उपकार हम। ଅଙ୍ଗଦାନ ଗୋଟେ ଜିନିଷ ଯେଉଁଟା କି ମୁଁ ବହୁତ ପିଲାବେଳୁ ନିଜେ ମୋ ପର୍ସନାଲି ସେଟାକୁ ସେ ଅନୁଭୂତିଟା ନେଇଛି, କାରଣ ମୋ ବାବାଙ୍କର କିଡ଼ନି ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା ସେ ସମୟରେ, ଯେତେବେଳେ କି ଓଡ଼ିଶାରେ କୌଣସି ପ୍ରୋଭିଜନ ନଥିଲା, କୌଣସି ମାନେ ଏତେ ଡେଭଲପ୍ ହୋଇନଥିଲା ବି ସେ କନସେପ୍ଟ। ଆମେ ଚେନ୍ନାଇ ଯାଇଥିଲୁ, ତେଣୁ ଗୋଟେ କିଡ଼ନିଟେ ପାଇବା ପାଇଁ ଯେଉଁ କଷ୍ଟ କରିବାକୁ ପଡ଼ିଥିଲା ଏବଂ ସେହି ସମୟରେ ଯେଉଁ ଗୋଟେ ଆଶା ମାନେ ପୁରା ପରିବାର ନିରାଶା ଭିତରେ ଦେଇ ଗତି କରେ ଏବଂ ଜଣେ ଯେତେବେଳେ ଦେବତୁଲ୍ୟ କି ଜଣେ ଡୋନର ଆସିଲେ, ତ ସେଇଟା ସେ ଅନୁଭୂତିଟା ମୁଁ ଜାଣିଛି। ଗୋଟେ ବହୁତ ଗୋଟେ ପରିବାର ବଞ୍ଚିଯାଏ, ସେଥିରେ ବହୁତ ଜୀବନ ବଞ୍ଚିଯାଏ। ତେଣୁ ଆଜି ସୁଯୋଗ ମିଳିଲା, ଆମେ କହିଲୁ ଯେ ବର୍ତ୍ତମାନ ତ ଖାଲି କିଡ଼ନି କଥା ନୁହେଁ, ଆପଣଙ୍କର ଆଖିଠୁ ନେଇକି ସବୁ ପ୍ରକାର ହାର୍ଟ, ଆପଣଙ୍କର ଲିଭର, ସବୁକିଛି ଲଙ୍ଗ, ସବୁକିଛି ଟ୍ରାନ୍ସପ୍ଲାଣ୍ଟ ମାନେ ହୋଇପାରୁଛି। ତେଣୁ ବହୁତ ଖୁସି କଥା, କିନ୍ତୁ ଡୋନର୍ ସେତିକି ନାହାନ୍ତି କିମ୍ବା ଆମେ ଅୱେର୍ ହୋଇପାରୁନେ। ତେଣୁ ଯଦି ଆମେ ସେଥିରେ କିଛିଟା ଗୋଟେ ଯେଉଁ କହନ୍ତି ଗୁଣ୍ଡୁଚି ମୂଷାର ରୋଲ୍ କରିପାରିବା, ଆଜି ମୋତେ ଦେଖି ଯଦି ଗୋଟେ ବି ଲୋକ ଆଗଭର ହୋଇପାରିବେ ତାହେଲେ ବହୁତ ଭଲ ଲାଗିବ। ସୋସାଇଟିକୁ ହେଉଛି ଯେ ଯଦି ଆପଣ ନେସନ୍ ବିଲ୍ଡିଂ କରିବାକୁ ଚାହୁଁଛନ୍ତି, ମଣିଷ ତ ଦେଖିବାକୁ ଚାହୁଁଛନ୍ତି, ତ ମଣିଷ ପଣିଆ ଅଙ୍ଗଦାନ ବହୁତ ହିଁ ମହତ ଦାନ ଏବଂ ତା ସହିତ ରକ୍ତଦାନ ତ ଆମେ ଜାଣିଛେ କେମିତି ଜୀବନ ବଞ୍ଚୁଛି। ପ୍ରତ୍ୟେକ ଦିନ କେତେ କେତେ ଆମେ ନ୍ୟୁଜ୍ ଆସୁଛି ଯେ ରକ୍ତଦାନ, ରକ୍ତ ନ ପାଇକି ଲୋକ କେମିତି ଚାଲିଯାଉଛନ୍ତି। ତେଣୁ ସେ ଅଙ୍ଗଦାନ ହେଉ ରକ୍ତଦାନ ହେଉ, ଇଏ ସବୁକୁ ମୁଁ କହିବି ଯେ ଆମେ ସମସ୍ତେ ଯାହା ବି କାମ କରୁଛେ ଯେ ଭାବିବା କଥା ଯେ ଏଇଟା ମଧ୍ୟ ଆମର କର୍ତ୍ତବ୍ୟ। ଯେମିତି ଗୀତା ଭାଗବତ ପଢ଼ୁଛେ ଆକୁ ମଧ୍ୟ ତା ଭିତରେ ଇନକ୍ଲୁଡ଼୍ କରିବା କଥା, କାରଣ ମୋ ପାଇଁ ଯଦି ଆପଣ ଅଙ୍ଗଦାନ କରୁଛନ୍ତି ମୃତ୍ୟୁ ପରେ ସେଇଟା ହିଁ ସ୍ୱର୍ଗପ୍ରାପ୍ତି। ସାର୍ ଆପଣ ତ ଦେଶ ପାଇଁ ସେବା କରୁଛନ୍ତି, ଏଇଟା ଗୋଟେ ମହତ କାର୍ଯ୍ୟ ମଧ୍ୟ କରୁଛନ୍ତି, କ'ଣ କହିବେ ଯେଉଁମାନେ ୟଙ୍ଗ ଜେନେରେସନ୍ ପିଲାମାନେ ଅଛନ୍ତି? ଏଇଟା ବହୁତ ନୋବଲ୍ କଜ୍ ମୁଁ ଭାବେ, ବିକଜ୍ ଆପଣ ଆଟ୍ ଦ ଏଣ୍ଡ ଅଫ୍ ଦ ଡେ 4-5 ଲାଇଫ୍ ଟ୍ରାନ୍ସଫର୍ମ କରିପାରୁଛନ୍ତି, ତ ଆଠୁ ଭଲ କ'ଣ ହେବ କି ଜିଇଁଲାଳୁ ଯେତିକି କରିଲେ ମରିବା ପରେ ବି ଆପଣ କାହାକୁ ଗୋଟେ ସାହାଯ୍ୟ କରିକି ଯାଇପାରୁଛନ୍ତି। ତ ଆଇ ୱିଲ୍ ଡେଫିନେଟ୍ଲି ଆପିଲ୍ ଅଲ୍ ଦ ୟଙ୍ଗଷ୍ଟର୍ସ ଟୁ ଡେଫିନେଟ୍ଲି ଗୋ ଫର୍ ଦିସ୍ ଅର୍ଗାନ୍ ଡୋନେସନ୍, ଆଣ୍ଡ ୟୁ କାଣ୍ଟ ହାଭ୍ ଅ ବେଟର୍ କଜ୍ ଦେନ୍ ଦିସ୍, ଇଟ୍ସ ଅ ଭେରି ଭେରି ନୋବଲ୍ କଜ୍। ଆମେ ଯେମିତି ପୁରା ପ୍ରତିକ୍ରିୟା ଉଭୟଙ୍କର ଶୁଣୁଥିଲେ, କେଉଁଠି ନା କେଉଁଠି ଗୋଟେ ସୋସାଇଟିକି ବହୁତ ଭଲ ମେସେଜ୍ ମଧ୍ୟ ଦେଉଛି ଅଙ୍ଗଦାନ ପାଇଁ ଏବଂ ତା ସହିତ ବ୍ଲଡ଼ ଡୋନେସନ୍ ପାଇଁ। ଏଇ କ୍ୟାମ୍ପେନ୍ଟା ଯଦି କହିବା କେଉଁଠି ନା କେଉଁଠି ସମସ୍ତଙ୍କୁ ସହାୟ ହେବ ଏବଂ ସେ ମଧ୍ୟ ଅପିଲ୍ କରିଛନ୍ତି ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି ସେମାନେ ଆଗକୁ ଆସନ୍ତୁ ଏବଂ ଅଙ୍ଗଦାନ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାଙ୍ଗ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।